ବୁମ୍ଟାକୁ ଇଏ କରନ୍ତୁ, ବୁମ୍ଟା କରନ୍ତୁ, ଆପଣ ନାଁ ଟିକେ କୁହନ୍ତୁ। ମୁଁ କାର୍ଡ ରଖିଛି, ମୁଁ ଟିକେଟ ତ ଦେଖେ କ'ଣ ହେଇଛି, ମୁଁ ଜାଣିନି ତମ ଭାଟ ଆସି। ନା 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 ନା, ସେଇଥିପାଇଁ ନା ନା, ମୋ କହିବା କଥା ମୁଁ ଜାଣିନି ଟୋଟାଲ ଆଜ୍ଞା। ଆପଣ ଜାଣି ଲୋକ କାଲି ଗୋଟେ ଦିନ ଆସିଲି, ଆଜି କାଲି ରାତିରେ ରଖିଛନ୍ତି ବା ମୋ କଥା, କାଲି ରାତିରେ କିଏ ଆସି କ'ଣ ନାହିଁ ମୁଁ ଜାଣିବି କେମିତି। ହଉ, ଆପଣ ଯେଉଁ ଟିକେଟ୍ ଦେଖୁନାହାନ୍ତି, ସେଟା ପିଲା କିଏ କ'ଣ ମୋତେ ଭେରିଫିକେସନ୍ କଲେ ସିନା ମୁଁ ଦେଖିଦେଲା ପରେ ଆପଣ ଷ୍ଟେଟମେଣ୍ଟ ଦେବି ନା, ନହେଲେ ମୁଁ ତ ଜାଣିନି ନା। ଏଠି ଆଡ଼ଭାନ୍ସ ରଖିବା ପାଇଁ ଅଛି କି, ଯେଉଁ ପ୍ରୋଭିଜନ୍ ଅଛି କି, ସବୁ ଗାଡ଼ିର ଆଡ଼ଭାନ୍ସ ରଖାଯାଉଛି? ଆଡ଼ଭାନ୍ସ ଆମେ କାର୍ଡ଼ ରଖୁନୁ, ଆପଣଙ୍କ ଯେଉଁ ଚିଠାରେ ତ ସବୁବେଳେ ଆଡ଼ଭାନ୍ସ ଯେଉଁ ଏ ରଖାହେଉଛି, ଆଡ଼ଭାନ୍ସ ନାହିଁ। ଆପଣ ଯେଉଁ ମିଛ କହିଲେ କ'ଣ ହେବ, ଆପଣ ଦେଖୁନାହାନ୍ତି, ଆପଣ ଆପଣ ରସିଦ ଅଛି ବା ଆମ କତିରେ, ରସିଦ ଅଛି, ଆପଣ ଆଡ଼ଭାନ୍ସ ରଖୁଛନ୍ତି, ରସିଦ ଅଛି, ହଁ ରସିଦ ଅଛି ବା, ପ୍ରୁଫ୍ ନାହିଁ କ'ଣ, ଖାଲି ଆମେ ଆସୁଛୁ କି, ଖାଲି ଯେଉଁ ଇଏ ହେଉନାହାନ୍ତି, ଭିଡ଼ିଓ ଅଛି ଆମ କତିରେ। ବର୍ତ୍ତମାନ ଦେଖୁଥିବେ ଯାଜପୁର ରୋଡ଼, ଯେଉଁ ଯାଜପୁର କେନ୍ଦୁଝର ରୋଡ଼ ଯେଉଁ ଷ୍ଟେସନ୍ ରହିଛି, ଷ୍ଟେସନ୍ର ଯେଉଁ ଷ୍ଟାଣ୍ଡ ନେଇଛନ୍ତି ବାବୁମାନେ, ଜଣେ ଗୋଟେ ପିଲା କତିରୁ 200 ଟଙ୍କା ରଖିଥିଲେ ବା ତାକୁ 80 ଟଙ୍କା ତା'ର 24 ଘଣ୍ଟା ଥିଲାବେଳେ ବାବୁମାନେ ଆଡ଼ଭାନ୍ସ ଜବରଦସ୍ତ ରଖୁଛନ୍ତି, 200 ଟଙ୍କା ରଖିଥିଲେ, କିନ୍ତୁ ତାପରେ ବି ସକାଳେ ଆସିଲା ପରେ ଜବରଦସ୍ତ ତା କତିରୁ 120 ଟଙ୍କା ରଖିବା, ଇଏ ଗୋଟେ ବିଚିତ୍ର କଥା ବା। ଇଏ ଷ୍ଟାଣ୍ଡରେ ସିଏମ୍ଙ୍କ ସହିତ ମୁଁ କଥା ହେଉଥିଲି, ସିଏମ୍ କହିବା କଥା ଯେ ଏହା ଉପରେ ତଦନ୍ତ ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏ ଏଭଳି ଯେ ସମସ୍ତଙ୍କୁ ଏଭଳି ଭାବରେ ଆଡ଼ଭାନ୍ସ ରଖିବା କେଉଁ ନୀତି ନିୟମରେ ରହିଛି ତା ଆମେ ପଚାରି ବୁଝିବା। ଆମେ ସିଧାସଳଖ କଥା ହେବା, ଯିଏ କାଲି ରଖିଥିଲେ 200 ଟଙ୍କା ରଖିଥିଲେ ଗୋଟେ ଗାଡ଼ି ପିତା 24 ଘଣ୍ଟା ରଖିଥିଲେ, ପରଦିନ ଓନର୍ ସହିତ କଥା ହେବ ଆପଣ ଓନର, ମୁଁ କାମ କରୁନାହିଁ, ମୁଁ ଏଠି କାମ ଭାଇ ମୋର ଓଳାଓଳି ଲୋକ ରଖନ୍ତୁ, ଆପଣ କଥା ହୁଅନ୍ତୁ ଆଜ୍ଞା, ଆପଣ ଓନର ସହିତ କଥା ହୁଅନ୍ତୁ। ଆରେ ଭାଇ ଷ୍ଟାଣ୍ଡ ମାଲିକ ତା ସହିତ କଥା ହୁଅ, ମୁଁ କିଛି ରଖିନାହିଁ, କାଢୁ କିଛି ରଖିନାହିଁ, ମୁଁ ଟଙ୍କାଟା ଆଡ଼ଭାନ୍ସ ରଖେ ନାହିଁ ଆଜ୍ଞା, ରସିଦ ପ୍ରୁଫ କରନ୍ତୁ, କରିସାରନ୍ତୁ କଥା ହେବ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଦବଦବା ଆଉ କିଭଳି ଭାବରେ ଯେଉଁ ରହୁଛି, ଇଏ ସିଏମ୍ ଇଏ ଷ୍ଟାଣ୍ଡକୁ କିଭଳି ଭାବରେ ଇଏ ତାଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ ରେଲୱେର, ଇଏ କିଭଳି ଭାବରେ ଇଏ ଯେଉଁ ଦଲାଲ ମାନେ ଏଠି ଯେଉଁ ଜୋଟିକି କିଭଳି ଭାବରେ ଲୁଟୁଛନ୍ତି ଜନସାଧାରଣଙ୍କୁ। ଆମେ ସିଧାସଳଖ ଯିବା ତାଙ୍କ ଯେଉଁ ରସିଦ ରହିଛି, ଇଏ ରସିଦରେ ଆପଣ ଦେଖନ୍ତୁ ଇଏ ଗୋଟେ ଗୋଟେ ସବୁଥିରେ ଆଡ଼ଭାନ୍ସ ଯେଉଁ ରଖାହେଇଛି, ଆପଣ ଦେଖନ୍ତୁ ଇଏ ହେଉଛି ସେଇ ରସିଦ ଯିଏ ଯେତେ ରସିଦ କଟା ହେଇଛି, ଆପଣ ଦେଖନ୍ତୁ ସବୁଥିରେ ଆଡ଼ଭାନ୍ସ ରଖାହେଇଛି, ଇଏ ଇଏ ହେଉଛି, ଇଏ ହେଉଛି ଆଜ୍ଞା, ଇଏ ସବୁଥିରେ ସବୁଥିରେ ଇଏ ରସିଦ ଦେଖନ୍ତୁ, ଇଏ 30 ଟଙ୍କା ଏ ଯେଉଁ ଆଡ଼ଭାନ୍ସ ରଖାହେଇଛି, ଇଏ ଯେଉଁ 50 ଟଙ୍କା ଆଡ଼ଭାନ୍ସ ରଖାଯାଇଛି, ଇଏ ଆଡ଼ଭାନ୍ସ କିଏ ରଖୁଛି, କାହିଁକି ଆଡ଼ଭାନ୍ସ ରଖୁଛନ୍ତି, ଇଏ ରେଲୱେ ଡିପାର୍ଟମେଣ୍ଟର ଯେଉଁ ଅଧିକାର ରହିଛନ୍ତି ଇଏ କାହିଁକି ରଖୁଛନ୍ତି, ଇଏ ଗରିବ ଲୋକଙ୍କୁ କାହିଁକି ଲୁଟୁଛନ୍ତି, ଇଏ ସାଇକେଲ ଷ୍ଟାଣ୍ଡ ଦେଖନ୍ତୁ ଇଏ ନୁଚିକି ପଳାଉଛନ୍ତି, ଇଏ ହେଉଛି ସେଇ ପିଲା ଯିଏ ରଖିଥିଲା ସେ ନୁଚିକି ପଳାଉଛି, ଇଏ ହେଉଛି ଦୁର୍ଭାଗ୍ୟଜନକ କଥା, ଇଏ ଷ୍ଟାଣ୍ଡରେ କିଭଳି ଭାବରେ ଲୁଟୁଛନ୍ତି, ଇଏ ରେଲୱେ ଷ୍ଟାଣ୍ଡ, ରେଲୱେ ଷ୍ଟାଣ୍ଡରେ ଇଏ କିଭଳି ଭାବରେ ଦଲାଲ ମାନେ ଏଠି ଯେଉଁ ଆସିକି ଯାଜପୁର ରୋଡ଼ରେ କିଭଳି ଭାବରେ ଲୁଟିବା ଯେଉଁ ଶିଖାଉଛନ୍ତି ବା ଲୁଟୁଛନ୍ତି ଲୋକମାନଙ୍କୁ, ଇଏ ଦୁର୍ଭାଗ୍ୟଜନକ କଥା। ରେଲୱେ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁ ସିଏମ୍ ରହିଛନ୍ତି ସିଏ କୁଆଡ଼େ ଯାଉଛନ୍ତି, କେତେ ଥର ତଦାରଖ କରୁଛନ୍ତି ନା, ତାଙ୍କ ସହିତ ସଲାସୁତର ହୋଇ ମଧୁଚନ୍ଦ୍ରିକିଆ ରହିଛି ଯେଉଁଥିରେ କି ପଇସା ଲୁଟିଛନ୍ତି ତାଙ୍କ ସହିତ ମିଶିକି। ଆଜ୍ଞା ଟିକେ ଆପଣ ପରିଚୟ ରଖିବେ। ମୋ ନାଁ ଆଜ୍ଞା କୁଳମଣି ନାୟକ। ଆଜ୍ଞା, ଇଏ ଏଠି ଏ ଯେଉଁ ଷ୍ଟାଣ୍ଡରେ ଯେତେବେଳେ ଇଏ ଆଡ଼ଭାନ୍ସ ରଖୁଛନ୍ତି, ଇଏ ଲୋକଙ୍କ କତିରୁ ଜବରଦସ୍ତ ଯେଉଁ ହଙ୍ଗାମା କରିକି ରଖୁଛନ୍ତି, ଆପଣ କ'ଣ କହିବେ? ଆଜ୍ଞା, ମୁଁ ଏଠି 24 ଆୱାର୍ ପ୍ରାୟ ରହୁଛି, ପ୍ରାୟ ସବୁ ସମୟରେ ମୋର ଏଠି କାମ ଚାଲିଛି, ମୁଁ ବି ଆସିକି ଏଠି ବସୁଛି, ମୁଁ ପ୍ରାୟ ଦେଖୁଛି ସମସ୍ତଙ୍କ ପାଖରୁ 100 ଟଙ୍କା 80 ଟଙ୍କା 90 ଟଙ୍କା ଆଡ଼ଭାନ୍ସ ରଖିକି ପଛ ପାଖରେ ଗୋଟେ ରାଉଣ୍ଡ ନେଖି ଦେଉଛନ୍ତି, ଆସିଲା ବେଳେ ରିଟର୍ନ ହେବ। ଫେର ନେକ୍ସଟ ଟାଇମ୍ ଯେତେବେଳେ ସେ ଲୋକ ଆସିକି ଏଠି ମାଗୁଛି, ଫେର ଓଲ୍ଟି ନା ଯିଏ ଆସିଥିଲା ତାକୁ କହିବେ, ସିଏ ଯିଏ ରଖିଥିଲା ତାକୁ କହିବେ, ଆମେ ଜାଣିନୁ ବହିନି ହେଇନାହିଁ, ଏଇଭଳିଆ ସବୁ ପ୍ରତିଦିନ 10ଟା ଲୋକ କମ୍ପ୍ଲେନ୍ କରୁଛନ୍ତି, ପ୍ରାୟ ଲୋକ ଏଠୁ ହାରାସମେଣ୍ଟ ହେଇକି କିଛି କୁଆଡ଼େ ନ ପାଇ ପଳାଉଛନ୍ତି। ମୁଁ ଏଟାକୁ ପ୍ରାୟ ମୁଁ 50-100 ଜଣଙ୍କ ପାଖରୁ ମୁଁ ଦେଖିଛି ନିଜେ, ଯାହାକି ଯେଉଁ ଏଇ ସିଏମ୍ଓ ରହିଛନ୍ତି ଯିଏ ଯେଉଁ ଏଇ ଯାଜପୁର କେନ୍ଦୁଝର ରୋଡ଼ର
जो सीएमओ रही दायित्व रही जो स्टैंड रही जो रेलवे डिपार्टमेंट अनेक कार्य सहित रोच सी जो ये भाव में लुटा सहित सहित जो स्टैंड मालिक सीएमओ ये सलासुतर हो ये लुटुचं कि निश्चय भाव में लुटुचं आम प्रतिदिन देखु प्रति मुहूर्त देखु मुझे बहुत थर कही पचारत कहली ये सब कौन तुमर तो 10 टका हेटी मराई दुई घंटा को 8 टका 6 घंटा को 10 टका तुम गाड़ी पशिला मैंने 20 टका कहीं रखु 30 टका कहीं रखु मन इच्छा 10 टका जगह 30 टका 30 टका जगह 50 टका 80 टका 100 टका 120 टका प्रति टिकेट देखते सब राउंड मराई कि आडभांस रखाई ये आज्ञा देखुले ये किभली भाव में पब्लिक जड़े किभली भाव बार्ता रखुले आपण मैंने देखुवे ये जाजपुर रोड जोबले जाजपुर रोड केन्दुझर रोड में जोबले मान्यवर मुख्यमंत्री कहते जे लोक किभली भाव सुविधा सुजोग जोगे दवापाई किंतु ये लुटापाई ये एक छत्रवाद भाभी लुटुचं साइकल स्टैंड पेट्रोल चोरी हो दुर्भाग्यजनक कथा ये पेट्रोल चोरी होउची कार गाड़ी भांगुची जो सी कौन कौन आज्ञा आज्ञा टे आपचय टे आपचय प्रशांत आज्ञा आपड़ आडभांस जो साइकल स्टैंड रखी केते टका देते 50 टका 50 टका आप कते घंटा रखी जोटा कि साइकल रोज दु तीन दिन चार दिन पर्यटन रखे आज्ञा 50 टका दे कि जाइए आपणकर जोबले गोटे जो गाड़ीटे रखुँ दिने रखिए कि दिदिन रखिए आप कहीं 50 टका दौर आगदूरा कहीं पैसा दौर कि रूल्स थी ना किसी रूल्स क्या आगे जो गाड़ी जो मैंने रखुं से मैंने कौन जो आगदूरा पैसा आडभांस दिखते आप दिने छाड़ 5 दिन रखिपारे कि आप आडभांस कहीं दौरान ये कौन निम लिखा अच्छी तो आम जान बट सब नौ सब नौ आपण मैंने देखुले किभली भाव में सबुबले लुट कर बा किभली भाव रे जो पैसा देला परे भी सी आउर नेबे ये होची सही रसीद देखो ये किभली भाव रे लुट करुचंती ये दुर्भाग्यजनक कथा ये दुर्भाग्यजनक कथा ये रेलवे स्टैंड रे किभली भाव रे एडवांस नै लोक मानु लुटुचंती।